ଦେଖନ୍ତୁ, ଶନିବାର ଦିନ ଆମ ଖୁଡ଼ି, ଆମ ସାନ ଖୁଡ଼ି ମୋ ନିଜ ଫ୍ୟାମିଲିର ତାଙ୍କର ଡେଲିଭରି ଟାଇମ୍ ହେଇଯାଇଥିଲା, ତ ଆମେ ତାଙ୍କୁ ଆଣିଥିଲୁ ପୁରୀ ବଡ଼ ମେଡ଼ିକାଲରେ ଡେଲିଭରି କରିବା ପାଇଁକା। ତ ଯେତେବେଳେ ଡେଲିଭରି କରିବା ପାଇଁ ଆସିଲୁ ଦିନ ସକାଳ 10:11 ବେଳକୁ, ସେତେବେଳକୁ ଆମେ ତାଙ୍କର ସିଜିରିଆନ୍ କରିବୁ ବୋଲି ଆମେ ପୁରା ମାଇଣ୍ଡ ମେକଅପ୍ କରିକି ଆସିଥିଲୁ। ତେଣୁ ଭିତରେ ନେଲାବେଳକୁ, ସେ ଆଡ଼ମିସନ୍ କଲାବେଳକୁ ସେ ମୋତେ କହିଲେ କି ଆଜ୍ଞା ଆମର 2200 ଚାର୍ଜେସ୍ ଅଛି। ମୁଁ କହିଲି 2200 କ'ଣ ନା ଆଜ୍ଞା, 2000 ଡକ୍ଟରଙ୍କ ପାଇଁକା, 200 ଦିଦିମାନଙ୍କ ପାଇଁକା। ତ ସେ ପ୍ୟାନିକ୍ ୱେରେ ଆମେ ସେ ପ୍ୟାନିକ୍ ଟାଇମ୍ରେ ମୁଁ ତଦନ୍ତ ବି କଲିନି ଏଇଟା କ'ଣ ପାଇଁ ଏଇଟା ଆକ୍ଚୁଆଲି ନିଆଯାଏ କି ନାହିଁ। ଦେନ୍ ଆଫ୍ଟର ଦ୍ୟାଟ୍ ସେ ଆମର ଗୋଟେ 5 ସିରିଏଲ୍ ପକାଇଲେ। ଆମର ଡେଲିଭରି ଟାଇମ୍ ଆସିଲା 7 ନିୟର ଅବାଉଟ 9:33 ଛୁଆ ଡେଲିଭରି ହେଲା। ଛୁଆ ଓଟିରେ ସିଜରିଂ ସରିଲା ପରେ ଡେଲିଭରି ହେଲା ପରେ ସେ ମୋତେ କହିଲେ କି ଆଜ୍ଞା ଆଉ ଗୋଟେ 900 ଚାର୍ଜେସ୍ ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ କହିଲି ଆଜ୍ଞା 900 କ'ଣ ନା, 600 ହେଲା ଓଟି ଚାର୍ଜେସ୍ ଆଣ୍ଡ 300 ଯେଉଁ ଷ୍ଟ୍ରେଚର୍ ଯିଏ ଆପଣଙ୍କ ୱାର୍ଡ଼କୁ ସିଫ୍ଟ କରିବ ସେମାନଙ୍କ ପାଇଁକା। ତେଣୁ ସେ ଏଇଟା ଘଟଣାଟା ପୁରାପୁରି ଭାବରେ ଏତିକି ହେଲା। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଜାଣିଲି ଏମିତି କୌଣସି ପ୍ରକାର ଚାର୍ଜେସ୍ ନାହିଁ ହସ୍ପିଟାଲରେ, ଆଦୌ କୌଣସି ପ୍ରକାର ଚାର୍ଜେସ୍ ନେବା ପାଇଁ ଷ୍ଟ୍ରିକ୍ଟଲି ମନା ଅଛି। ତା ବାଦ ଏଗୁଡ଼ାକ ଟୋଟାଲି ବେଆଇନ ଭାବରେ ମୋଠୁ ଲୁଟ୍ କରିବେ। ସିଧାସଳଖ ଆପଣଙ୍କୁ ଲାଞ୍ଚ ମଗାଗଲା, ଯେହେତୁ ପ୍ରସୂତି ହେଲା, ଛୁଆ ମଧ୍ୟ ସଠିକ୍ ଭାବରେ ଜନ୍ମ ହେଲା, ଗୋଟେ ଲାଞ୍ଚ ମଗାଗଲା। ନିଶ୍ଚିତ ଭାବରେ ଏଇଟା ଲାଞ୍ଚ ନୁହଁ ତ କ'ଣ, ଗଭର୍ଣ୍ଣମେଣ୍ଟ ତ କେଉଁଠି ନାମ ସେ ଲେଖା ନାହିଁ କି ଏମିତି ଫିସ୍ ଅଛି। ଆଉ ସିଏ ବି ଯେଉଁଭଳିଆ କନଫିଡେଣ୍ଟ ରହିରେ ମାଗୁଛନ୍ତି, ଗୋଟେ ଲୋକଟା ହଠାତ୍ କିନା ଭାବିବ ନା ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଫିସ୍ ନେଉଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ମୁଁ ଜାଣିଲି କି ଗଭର୍ଣ୍ଣମେଣ୍ଟ ଏମିତି କୌଣସି ପ୍ରକାର ଫିସ୍ ନେଉନି, ମୁଁ ନିଶ୍ଚୟ ପୁରାପୁରି ଭାବରେ ସ୍ତବ୍ଧ ଥିଲି ଏ ଘଟଣାଟା ଶୁଣିକରି। ଆପଣ ଏ ନେଇକି CDMO କାହିଁକି ଅବଗତ କଲେ ନାହିଁ, ଘଟଣା ଘଟିଲାଣି କାଲିଠାରୁ, ଶନିବାରଠାରୁ ଆପଣ କହୁଛନ୍ତି, ଆଜି ସୋମବାର ହେଲା, ବର୍ତ୍ତମାନ CDMO ପାଖକୁ ଆପଣ ଅବଗତ କଲେଣି କି ନାହିଁ, ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେଣି କି ନାହିଁ? କାରଣ ଏଭଳି ସମ୍ବେଦନଶୀଳ ଘଟଣା ଯଦି ରାଜ୍ୟ ସରକାର ଦିଣ୍ଡିବ ପିଟୁଛନ୍ତି ସବୁ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ, ତ ଆପଣଙ୍କ କ୍ଷେତ୍ରରେ ଆଜି ହେଲା, କାଲି ଅନ୍ୟମାନଙ୍କ କ୍ଷେତ୍ରରେ ହେବ, ଆପଣ କିଭଳି ଭାବରେ ସ୍ୱର ଉତ୍ତୋଳନ କଲେ ନାହିଁ? ଦେଖନ୍ତୁ, କାଲି ପହରଦିନ ଏ ଘଟଣାଟା ହେଲା, ପହରଦିନ ଆମର ମୋ ଭାଇ ଜନ୍ମ ହେଲା 9:33। ଦେନ୍ ସେଇଟା ଗୋଟେ ନାଇଟ୍ ଟାଇମ୍ ହେଇଯାଏ, ମାନେ ରାତି ହେଇଗଲା ସେତେବେଳକୁ। ସକାଳୁ ହଠାତ୍ କିନା ମୋ ବେଷ୍ଟ ଫ୍ରେଣ୍ଡ ତାଙ୍କ ବାପା ଏକ୍ସପାୟାର କରିଗଲେ ଏଇ ପୁରୀ ମେଡ଼ିକାଲରେ ବି। ତାଙ୍କର କାମଧାମ ସାରିକିରି ନିହାତି ଭାବରେ ସେଠି ମୋର ଯିବାଟା ନିହାତି ଦରକାର ଥିଲା। ତା'ର କାମଧାମ ସାରିକିରି ଏଇଲେ ମୁଁ ସାଙ୍ଗେ ସାଙ୍ଗେ ଫ୍ୟୁନେରାଲ୍ ତାଙ୍କର ସାରିକି ମୁଁ ଏଇଠି ଆସୁଛି। ଆଉ ନିଶ୍ଚିତ ଭାବରେ ଏଇଟାକୁ ମୁଁ CDMO କ'ଣ ଜିଲ୍ଲାପାଳ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏ କଥାଟାକୁ ମୁଁ ନେଇଯାଇ କେଉଁଭଳି ଭାବରେ ପୁରୀ ମେଡ଼ିକାଲରେ ଏମାନେ ବେକରେ ଗାମଛା ଗୁଳେଇକିରି ଗରିବ ନିରୀହ ଲୋକଟାକୁ ଲୁଟୁଛନ୍ତି ଏବଂ ତାଙ୍କର ପକେଟ୍ ଭରୁଛନ୍ତି।